ଗୋଧରା ଷ୍ଟେସନରେ କିଭଳି 69 ଜଣ ରାମଭକ୍ତଙ୍କୁ ଟ୍ରେନରେ ଜୀବନ୍ତ ଜଳାଇ ଦିଆଯାଇଥିଲା। ରୂପେଲି ପରଦାରେ ଆସିବ ଗୋଧରାର ଏହି ହୃଦୟ ବିଦାରକ କାହାଣୀ। ଫିଲ୍ମର ଟିଜର ହେଲା ରିଲିଜ। ନାନାବଟି କମିଶନର ରିପୋର୍ଟ ଆଧାରରେ ତିଆରି ହେଉଛି ଏହି ଫିଲ୍ମ। ସେଦିନ ଥିଲା 2002 ମସିହା ଫେବୃଆରୀ ମାସ 27 ତାରିଖ। ରାମ ଭକ୍ତମାନେ ଅଯୋଧ୍ୟାରୁ ଟ୍ରେନ୍ ଯୋଗେ ଫେରୁଥିଲେ। ଗୁଜରାତର ଗୋଧରା ଷ୍ଟେସନରେ ପୂର୍ବରୁ ଯୋଜନାବଦ୍ଧ ଭାବେ ଶହ ଶହ ଲୋକ ଏକାଠି ହୋଇଥିଲେ। ସେମାନେ ଟ୍ରେନ୍ରେ ନିଆଁ ଲଗାଇବାକୁ ସମସ୍ତ ପ୍ରକାର ବ୍ୟବସ୍ଥା ଆଗରୁ କରିସାରିଥିଲେ। ସେମାନେ ସାବରମତୀ ଏକ୍ସପ୍ରେସ୍ର S6 ବଗିରେ ନିଆଁ ଲଗାଇ ଦେଇଥିଲେ। ଏହି ବଗିକୁ ଜଳାଇ ଦିଆଯିବା କାରଣରୁ 69 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ 10 ଜଣ ଶିଶୁ ଓ 27 ଜଣ ମହିଳା ଥିଲେ। ଏହି ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଏହି ଘଟଣା ପରେ ଗୁଜରାତରେ ଦଙ୍ଗା ହୋଇଯାଇଥିଲା। ଏହି ଘଟଣା ଉପରେ ଏକ ନୂଆ ଫିଲ୍ମ ଆକ୍ସିଡେଣ୍ଟ ଅର୍ କନ୍ସ୍ପିରେସି ଖୁବ୍ ଶୀଘ୍ର ରୂପେଲି ପରଦାରେ ଆସୁଛି। ଏ ଫିଲ୍ମର ଟିଜର ଜାରି ହୋଇଯାଇଛି। ଫିଲ୍ମଟି ନାନାବଟି କମିଶନଙ୍କ ରିପୋର୍ଟର ତଥ୍ୟ ଉପରେ ଆଧାରିତ। ତେବେ ଏହି ଫିଲ୍ମଟି କେବେ ରିଲିଜ୍ ହେବ ସେ ନେଇ କୌଣସି ତାରିଖର ଘୋଷଣା କରାଯାଇନାହିଁ। ଏ ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଏମ୍କେ ଶିବାକ୍ଷ। ବିଜେ ପୁରୋହିତ ଓ ରାମକୁମାର ପାଲ ଫିଲ୍ମର ପ୍ରଯୋଜକ। ଏ ଫିଲ୍ମଟି ଏପରି ସମୟରେ ଆସିଛି ଯେତେବେଳେ ଅଣ ମୁସଲମାନ ଝିଅମାନଙ୍କୁ ଲଭ୍ ଜିହାଦ ଓ ବ୍ରେନ୍ ୱାଶ୍ର ଶିକାର କରାଯାଇ କୁଖ୍ୟାତ ଆତଙ୍କବାଦୀ ସଂଗଠନ ISIS ପଠାଯିବା ଘଟଣା ଉପରେ ଆଧାରିତ ଫିଲ୍ମ କେରଳ ଷ୍ଟୋରୀ ଚର୍ଚ୍ଚାରେ ରହିଛି। ଏହା ପୂର୍ବରୁ କାଶ୍ମୀରରେ ହିନ୍ଦୁ ନରସଂହାର ଉପରେ ତିଆରି କରାଯାଇଥିବା ଫିଲ୍ମ କାଶ୍ମୀର ଫାଇଲ୍ସ ମଧ୍ୟ ଖୁବ୍ ଚର୍ଚ୍ଚିତ ହୋଇସାରିଛି। ଏହି ଫିଲ୍ମର ଯେଉଁ ଟିଜର ଜାରି କରାଯାଇଛି ତାକୁ ଦେଖିବା ପରେ ଲାଗୁଛି ଯେ 2002 ମସିହାରେ ଗୋଧରା କାଣ୍ଡର ପୃଷ୍ଠଭୂମି ଉପରେ ତିଆରି ହୋଇଥିବା ଏହି ଫିଲ୍ମରେ ଦଙ୍ଗାର କାରଣଗୁଡ଼ିକୁ ଗଭୀରତାର ସହ ଯାଞ୍ଚ କରିବାକୁ ଚେଷ୍ଟା କରାଯାଇଛି। ଟିଜରରେ ଉଲ୍ଲେଖ କରାଯାଇଛି ଯେ ଏହି ଫିଲ୍ମ ସତ୍ୟ ଘଟଣା ଉପରେ ଆଧାରିତ। ସାବରମତୀ ଏକ୍ସପ୍ରେସ୍ର ଭୟାବହ ଘଟଣାକୁ ଏହା ରୂପେଲି ପରଦାରେ ଦର୍ଶାଇବ। ଏ ଫିଲ୍ମ ଏହା ମଧ୍ୟ ଦର୍ଶାଇବାକୁ ଚେଷ୍ଟା କରୁଛି ଯେ ଏହି ଘଟଣା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା ଯାହାର ଫଳସ୍ୱରୂପ ଗୁଜରାତରେ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ଫିଲ୍ମର ନିର୍ଦ୍ଦେଶକ ଏମ୍କେ ଶିବାକ୍ଷ ଟିଜର ଲଞ୍ଚ କରିବା ଅବସରରେ କହିଛନ୍ତି ଯେ ଏହି ବିଷୟରେ ଫିଲ୍ମ ନିର୍ମାଣ କରିବାକୁ ସେମାନେ ଗତ 4 ବର୍ଷ ଧରି କାମ କରୁଛନ୍ତି। ଗତ 4 ବର୍ଷରେ ରିସର୍ଚ୍ଚ ଦ୍ୱାରା ଯେଉଁ ତଥ୍ୟ ସେମାନଙ୍କୁ ମିଳିଛି ସେହି ଆଧାରରେ ଏ ଫିଲ୍ମର ନିର୍ମାଣ କରାଯାଉଛି। ଟ୍ରେନ୍ ଉପରେ ହୋଇଥିବା ଆକ୍ରମଣ ପୂର୍ବରୁ ସୁଚିନ୍ତିତ ଥିଲା ନା ନାହିଁ? ଯଦି ସୁଚିନ୍ତିତ ଥିଲା ତେବେ କେଉଁ ସ୍ତରରେ ଏହାର ଯୋଜନା ପ୍ରସ୍ତୁତ କରାଯାଇଥିଲା? ଏ ଫିଲ୍ମ ଏହାର ଉତ୍ତର ପ୍ରଦାନ କରିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଫିଲ୍ମର ପ୍ରଯୋଜକ ବିଜେ ପୁରୋହିତ କହିଛନ୍ତି ଯେ ଲୋକମାନେ ଗୋଧରା କାଣ୍ଡକୁ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ରୂପେ ଜାଣନ୍ତି। ହେଲେ ଏହା ପୂର୍ବରୁ ଗୋଧରା କ'ଣ ଥିଲା? ଏପରି କେଉଁ ସତ୍ୟକୁ ଗୁଜରାତର ଦଙ୍ଗାର ତଳେ ଦବାଇ ଦିଆଯାଇଛି? ଏପରି କରିବା ପଛରେ କେଉଁ ପ୍ରକାରର ମାନସିକତା ରହିଛି ତାହା ଏ ଫିଲ୍ମରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍।